हेलो फ्रेंड जुहार मुई मितु आपनमानकु स्वागत करुचे संबलपुरी नानी मितु चैनल के इटा आम बाहर छु मोर पो लगे टुकेल देखी जावा लगे मोर पो माने बाबू नाई मोर नानी रो पो लगे तो भावली के टिके टिके वीडियो कर देसी ताके देखुन मुई माने केना जाउछु काना करछु केनके जाउछु कहमी आपनमानकु किंतु टुकेल देखी जाउछु बट मुई खाली जस्ट नॉर्मल गुडे ब्लॉग करूछे एंता नहीं कि मैं टुकेल के देखामी कि काना जस्ट आमर फैमिली आम मैंने जहाँ जिते जन जाऊँ जाना हेटा ही नॉर्मल ब्लॉगिंग हेबा बिकज ये सब ठीक ना एंता टुकेलटे देखी जाऊ भी गोटे प्राइवेट जिनिसटे अच्छे सो मुई टुकेल टुकला ना देखार जस्ट आम गोटे आम एंता गलु आलु आपण मानक सेयार कर चलू फिर कंटिन्यू कर ଏଇଟା ଆମେ ବାହାରି ଗଲୁନ ସେମାନେ ଆସିଲେନ ଏଇଟା ଆଉ ବାହାରି ଯାଉଛନ୍ ଦେଖୁନ ଆମର ଉପରେ ଯେନ୍ ଭଡ଼ା ରହିଛନ୍ ଭାଞ୍ଜି ଲାଗବେ ମୋର ମାନେ ମୋ ନନ୍ଦ ଲାଗବେ ମୋର ଗାଁର ଆନ୍ ତ ମାନେ ତାଙ୍କ ଝିଅଟା ମୋର ଭାଞ୍ଜି କହିସିନ୍ ଭାଇ ତ ସେମାନେ ଆକ୍ଚୁଆଲି ସୋର୍ ସୁତର କରିଛନ୍ ସବୁ ତ ତାଙ୍କୁ ବି ନେଇକିନା ଯାଉଛୁ କି ବାଟ କଢ଼ା ହେବେ ବୋଲିକରି ତ ଦେଖୁନ ଆମେ ଏଇଟା ବାହାରି ଗଲୁନ ଆକ୍ଚୁଆଲି ମୁଁ ଆଉ କିଛି ଭିଡ଼ିଓ ନାଇଁ କରି ସେନର କାଣ ରାସ୍ତାର ବି ଆଉ କିଛି ଏନ୍ତା ଭିଡ଼ିଓ ନାଇଁ କରି ତ ଆମେ ଜଷ୍ଟ ଦେଖିଲୁ କାନାପିନା କଲୁ ଆଉ କଥାବାର୍ତ୍ତା ଲାଗିଲୁ ବିଲକୁଲ ମୋବାଇଲ ବାହାରି କରିନାହିଁ ତ ଟିକେ ଟିକେ ଏଇଟା ସୁଟ୍ ଯାହା ହେଇଥିଲା ଏଇଟା ବାହାରିଲୁ ଆମେ ଦେଖେଇଦେଉଛେ ଆପଣମାନଙ୍କୁ ଆସିଲା ପରେ ତାପରେ ବସା ଉଠା କଲୁ ଏଇଟା ଦେଖୁନ୍ ମୋ ନାନୀର ନାତେ ନାଏ ଛୋଟଟା ଏଇଟା ତ ଏଇଟା ମୋର ବହ ହେବେ ସେ ବି ମୋତେ ମାଉସୀ କହିବେ ଯେକି ମୋନ ବଡ଼ ହେବେ ତ ଏଇଟା ଆମେ ଏତିକି ଜଣ ଯାଇଥିଲୁ ତ ଫଟୋଜ୍ କେତେଟା ଆଡ଼୍ କରିଦେଇଛି ତାପରେ ଏଇଟା ଆମେ ଆସିଲା ପରେ କଥାବାର୍ତ୍ତା ଏଇଟା ଲାଗିଲା କେନ୍ତା ଲାଗିଲା କାଣ ସବୁ କଥାବାର୍ତ୍ତା ଲାଗିଲା ଆପଣମାନଙ୍କୁ ଯେବେ ବି ମାନେ ସବୁ ଠିକ୍ଠାକ୍ ହେଇଯିବା ଯେତେବେଳେ ଭ୍ୟାକର ଫ୍ୟାକର ହେବା ବ୍ଲଗ୍ ତ ନିଶ୍ଚୟ ଦେମି ଆପଣମାନଙ୍କୁ ସୋ ୱେଟ୍ କରିବେ ଆମକୁ କେନ୍ତା ଲାଗିଲା କାଣା ଆମେ ସବୁ ସେଇଟା ସବୁ କଥାବାର୍ତ୍ତା ଡିସ୍କସନ୍ ଚାଲିଛେ ଆମର ଆଉ ପଲାପି ସେମାନେ ଫେର୍ ଝାରସୁଗୁଡ଼ା ରିଟର୍ଣ୍ଣ ଯିବେ ଝାରସୁଗୁଡ଼ାର ରହିସନ୍ ମନେ ଘରେ ତ ଏନ୍ତା ହିଁ କିଛି ବ୍ଲଗ୍ଟା ଥିଲା ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ କେଇନା ହିଁ ଏଣ୍ଡ୍ କର୍ମା ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ ସେତେବେଳେ ଲାଗି ବାଏ ବାଏ ଆଉ ଟେକ୍ କେୟାର ଆଉ ନେକ୍ସଟ ସପିଂ ବ୍ଲଗ୍ ଗୋଟେ ଆଣିଥିଲା ଆମେ ବହୁତ କିଛି ଆମେ ସପିଂ କରିସାରିଲି ନଈ ଭିତରେ ଆପଣମାନଙ୍କୁ ସେୟାର ନାଇଁ କରିବାର ଗୋଟେ ଗୋଟେ କରି କରୁଥିଲି ତ ସେଥିଲାଗି ତ ମିଶୋର ସପିଂ କଲ୍ ଆସିବା ନେକ୍ସଟ ଆପଣମାନଙ୍କର ଲାଗି ତ ଆଲର୍ଟ ରହିବେ ଆଉ ଯଦି ନୂଆ ଅଛନ୍ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉନ୍ ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ସେୟାର କରିଦେଉ ଚାଲ ବାଏ ବାଏ ଦୁଇଟା ନ ପଡ଼ା ଲୋ